ଘରଟା ଦେଇ ଭାଙ୍ଗିକି ଯାଇଛନ୍ତି ଆଉ ପଶିଛନ୍ତି ଆଉ ବସିଛନ୍ତି ଆଉ ତାପରେ ଆମକୁ ବସେଇ ଦେଇକି ଭୁଜାଲି ଦେଖେଇଦେଲେ ଆମେ ବସିଛୁ ତାପରେ ତା ଲକ୍ ଖୋଲିକି ନେଇଗଲେ ସବୁ ତାପରେ ବାପାକୁ ଆଣିଦେଇଛନ୍ତି ଆମକୁ ତିନି ଜଣଙ୍କୁ ଗୋଟେ ସାଇଡ଼୍ କରିଦେଲେ ତା ଜେଜେମାଙ୍କୁ ତଳେ ପଚାରି ଦେଇଛନ୍ତି ତା ବାପାକୁ ଆଣିଦେଲେ ସିଏ ଆଉ କିଛି କରିପାରୁନାହାନ୍ତି ତାପରେ ଆମ କତିକି ଏବେ ତ ଛୁରା ଦୁଇ ଜଣ ଧରୁଛନ୍ତି ଆଉ ଜଣେ ଲକ୍ର ଖୋଲିକି ତାର ସବୁ ଖୋଲିକି ଟର୍ଚ୍ଚ ମାରିକି ନେଉଛି ଆଉ ବାଲେଶ୍ୱର ଜିଲ୍ଲା ସୋର ଥାନା ସାଜନପୁର ପଞ୍ଚାୟତ ଅଙ୍କ ବ୍ରହ୍ମପୁର ଗାଁରେ ଜଣକ ଘରୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 5-6 ଜଣ ଦୁର୍ବୃତ୍ତ ଗ୍ରାମର ମନୋଜ କୁମାର ନାୟକଙ୍କ ଘରର ଗ୍ରିଲ୍ ଭାଙ୍ଗି ପଶିଥିଲେ। ପରେ ତାଙ୍କ ପରିବାର ଲୋକଙ୍କ ବେକରେ ଭୁଜାଲି ଲଗାଇବା ସହିତ ହାତ ବାନ୍ଧି ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ସେମାନଙ୍କ ନିକଟରୁ 3 ଭରି ସୁନା ଅଳଙ୍କାର ଓ ନଗଦ 30,000 ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ତେବେ ଆଜି ସକାଳେ ସୋର ପୁଲିସକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛି। ସେପଟେ ସୋର ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ପୁଲିସର ପାରିବା ପଣିଆ ଉପରେ ଏବେ ପ୍ରଶ୍ନ ଉଠିଲାଣି। ରାତି 2:10 ଆମେ ଶୋଇଥାଉ, ରାତିରେ ଗ୍ରିଲ୍ ଚାବି ପଡ଼ିଥାଏ, ଗ୍ରିଲ୍କୁ ଭାଙ୍ଗିକି ଭିତରୁ ପଶିକି ଆମକୁ ଭୁଜାଲ ଦେଖେଇକି ଗୋଟେ ଘର ରଖିଦେଲେ, ରଖିଦେଇକି ସେ କହିଲେ ଲକର ଚାବିଆଟି ଦିଅ, ଗଡ଼ର ଚାବିଆଟି ଦିଅ, ଆଉ ଯିଏ ଯାହା ନାଇଛି ସୁନାଗଣା ସବୁ କାଢ଼ିଦିଅ। କାଢ଼ିଦେଇକି ତାପରେ ଆମକୁ ଗୋଟେ ଜାଗାରେ ବାନ୍ଧିଦେଇକି ବସେଇଦେଲେ, ବସେଇ ଦେଇକି ସେ ତାଙ୍କର କାମ କଲେ। ଆମ ମୋ ପାଖରେ ଜଣେ ଆମ ପାଖରେ 2 ଜଣ ଭୁଜାଲ ଧରିକି ଠିଆ ହେଲେ, ମୁଣ୍ଡ ପାଖରେ ରଖିକି ଠିଆ ହେଲେ। ଠିଆ ହେଇ ସାରିଲା ପରେ ତାଙ୍କ ଜିନିଷ ସବୁ କାଢ଼ିବାର ବ୍ୟସ୍ତ ହୋଇଗଲେ, କହିଲେ କେଇଠି କ'ଣ ପଇସା ଅଛି ସବୁ କାଢ଼ିଦିଅ। ଟଙ୍କା 15-20 ହଜାର ଟଙ୍କା ଗୋଟେ ଜାଗାରୁ ନେଇଛନ୍ତି, ଆଉ ଜାଗା ଗୋଟେ ଜାଗାରୁ 10,000 ଟଙ୍କା ନେଇଛନ୍ତି, ଆଉ ସୁନା ଚେନ୍ 2ଟା, ପଲାର ମୁଦି, ଆଉ କାନଫୁଲ, ଆଉ ବଳା ସୁନା ବଳା, ଏଭଳି 800-600 ଏମାଉଣ୍ଟ 2 ଲକ୍ଷ ଏବଭ୍। କ'ଣ ଏଇଟା କ'ଣ ଏଇଟା ଆଗେ ସେଇ ଜାଗା ଯିବା।